ଯେଉଁ ମହିଳା ଡେଙ୍ଗୀ ହୋଇଥାନ୍ତି ତେବେ ସେ ଶାରୀରିକ ସମ୍ପର୍କ ବନାଇବା ସମୟରେ ଅଧିକ ଚିଲେଇଥାନ୍ତି ଓ ପୁରୁଷକୁ ବି ଅଧିକ ମଜା ଦେଇଥାନ୍ତି। ଶାରୀରିକ ସମ୍ପର୍କ ବନାଇ ସାରିବା ପରେ ଯଦି ମହିଳା 5ରୁ 6ଟି ନିମ୍ବପତ୍ର ଚୋବାଇ ଚୋବାଇ ଖାଇ ନିଅନ୍ତି ତେବେ ସେ ଗର୍ଭବତୀ ହେବାରୁ ବଞ୍ଚିତ ପାରିଥାନ୍ତି। ଯେତେବେଳେ ଗୋଟିଏ ମହିଳା ଶାରୀରିକ ସମ୍ପର୍କ ବନାଇବା ସମୟରେ ଆପଣଙ୍କୁ କଷିକି ଜାବୁଡ଼ି ଧରନ୍ତି ବା ଅଟକାଇ ଦିଅନ୍ତି ବା ଲମ୍ବା ଲମ୍ବା ନିଶ୍ୱାସ ନିଅନ୍ତି ତେବେ ବୁଝିଯାଆନ୍ତୁ କି ସେ ସନ୍ତୁଷ୍ଟ ହୋଇସାରିଛନ୍ତି। ଯେଉଁ ସ୍ତ୍ରୀର ପରପୁରୁଷ ସହିତ ଶାରୀରିକ ସମ୍ପର୍କ ବନାଇବାର ଅଭ୍ୟାସ ହୋଇଯାଇଥାଏ ତେବେ ତାଙ୍କୁ ଏଥିରୁ ଅଟକାଇ ରଖିପାରିବାର ଅସମ୍ଭବ ହୋଇଯାଇଥାଏ। 50% ମହିଳାମାନେ ଶାରୀରିକ ସମ୍ପର୍କ ବନାଇବା ସମୟରେ ଚରମ ସୁଖ ନ ପାଇ ଅସନ୍ତୁଷ୍ଟ ହୋଇ ରହିଯାଇଥାନ୍ତି କାରଣ ତାଙ୍କ ପୁରୁଷ ସାଥୀ ବହୁତ ଜଲ୍ଦି ଝଡ଼ି ଯାଇଥାନ୍ତି। ଯେତେବେଳେ କୌଣସି ଗୋଟିଏ ଝିଅ ପ୍ରଥମ ଥର ଶାରୀରିକ ସମ୍ପର୍କ ବନାଇଥାଏ ତେବେ ତାକୁ ଉତ୍ସାହ ଓ ଯନ୍ତ୍ରଣା ଦୁଇଟି ଯାକ ଅନୁଭବ ପ୍ରାପ୍ତ ହୋଇଥାଏ।